ଏଇଟା କ'ଣଟା ମାମା? ହେଇଗଲା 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 ହେଇଗଲା। କ'ଣ ଖାଉଛ ମାମା? କୁହ। ପଡ଼ିଯିବ। ଆମ୍ବଟା ଏତେ ବଡ଼ ଆମ୍ବ? ଏଇଟା କ'ଣଟା ମାମା? ଆମ୍ବ ନୁହଁ, ଏଇଟା ତରଭୁଜ। ତରଭୁଜ। କ'ଣଟା? କ'ଣ ଖାଉଛ ମାମା? କ'ଣ ଖାଉଛ? କ'ଣ ଖାଉଛ? ହେଇଗଲା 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 ହେଇଗଲା। ମାମା କ'ଣ ଖାଉଛ? କ'ଣ ଖାଉଛ ମାମା? କୁହ। ଆମ୍ବ ନାହିଁ, ତରଭୁଜ। ହଁ ତରଭୁଜ। बस बस सबकी सबकी खाओ। केमती ହେଇଛି? କେମତି ହେଇଛି? टेस्टी टेस्टी। मामा କ'ଣ କରୁଛ? କ'ଣ କରୁଛ ମାମା? କ'ଣ କରୁଛ? ଚା ମାମାକୁ ଟିକେ ଚା ଦିଅ। ଚା ଦିଅ, ବାବୁକୁ ଟିକେ ଚା ଦିଅ। ପଡ଼ିଯିବ ମାମା, ପଡ଼ିଯିବ ପଡ଼ିଯିବ। ପଡ଼ିଯିବ।